ଯେଉଁ ବ୍ୟକ୍ତି ନିଜ ଜୀବନରେ ସବୁ ଦୁଃଖ କଷ୍ଟ ସହିଥାଏ ସେ ତା ଜୀବନରେ ସବୁକିଛି ପ୍ରାପ୍ତ କରିଥାଏ ଏବଂ ଯେଉଁ ବ୍ୟକ୍ତି ନିଜର ଜୀବନକୁ ସମସ୍ତ ବାଧାବିଘ୍ନକୁ ସଂଘର୍ଷର ସହିତ ସାମ୍ନା କରି ନିଜର ଲକ୍ଷ୍ୟ ପଥରେ ସର୍ବଦା ସ୍ଥିର ହୋଇ ରହିଥାଏ ସେ ତାର କାର୍ଯ୍ୟ ନିଶ୍ଚିନ୍ତ ରୂପରେ ସିଦ୍ଧ କରିପାରିଥାଏ ନମସ୍କାର ବନ୍ଧୁଗଣ ବନ୍ଧୁଗଣ ଆଜି ଆମେ ଜାଣିବା ସିଂହ ରାଶିଙ୍କର ବ୍ୟକ୍ତିବିଶେଷଙ୍କର ପାଇଁ କିଛି ଖାସ୍ ଉପାୟ ଯାହା ପାଳନ କଲେ ଆପଣଙ୍କର ଜୀବନ ଧନ ସମ୍ପତ୍ତି ଲାଭରେ ପୁରୀ ଉଠିବ ଯାନବାହାନର ସୁଖ ଆପଣଙ୍କୁ ପ୍ରାପ୍ତ ହେବ ସନ୍ତାନ ସମ୍ପତ୍ତି ପ୍ରାପ୍ତ ହେବ ଭୂ ସମ୍ପତ୍ତି ପ୍ରାପ୍ତ ହେବ ଏବଂ ଜୀବନ ଆପଣଙ୍କର ସୁଖମୟ ହେବ ସିଂହରାଶି ବ୍ୟକ୍ତିବିଶେଷଙ୍କର ରାସ୍ୟାଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟ ଗ୍ରହ ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ କମଳା ହଳଦିଆ ଧଳା ଏହି ରଙ୍ଗ ଗୁଡ଼ିକ আপনার নিত্য জীবনরে ব্যবহার কলে আপনার জীবন সুখময় হওয়া সহিত ভাগ্যের উন্নতি পরিলক্ষিত হব আপনার শুভবার হচ্ছে রবিবার সোমবার মঙ্গলবার এবং গুরুবার এইসব বার করে যদি আপনার কার্যক আরম্ভ করুক আপনার কার্য নিশ্চিন্ত ভাবে সফলতা প্রাপ্ত করে পে তে যদি এই বার করে আপনার যদি ଆଗକୁ କୌଣସି ବି କାର୍ଯ୍ୟ ଅଛି ଯାହା କରିବାର ଅଛି ତେବେ ଏହି ବାର ମାନଙ୍କରେ ଆପଣ କରନ୍ତୁ ସିଂହରାଶିଙ୍କ ବ୍ୟକ୍ତିବିଶେଷଙ୍କ ପାଇଁ ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ଏବଂ ମହାଶକ୍ତି ଅତ୍ୟନ୍ତ ହିଁ ଶୁଭ ଆଉ ମୁଖ୍ୟ ଗ୍ରହ ଅଟନ୍ତି ବିଶେଷ ଭାବରେ ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ବୃହସ୍ପତି ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରିବା ସହିତ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ମଧ୍ୟ ହୋଇଥାନ୍ତି ତେବେ ଆପଣଙ୍କ ପାଇଁ କିଛି ଖାସ୍ ଉପାୟ ଆଣିଛୁ ଯଦି ଆପଣଙ୍କର କୁଣ୍ଡଳୀ ବା ଆପଣଙ୍କର ଜୀବନରେ ଅଧିକ କଷ୍ଟ ଭରି ରହିଛି ତେବେ ଉପାୟକୁ ଆପଣ ନିଜର ଜୀବନରେ ଆୟୋଜିତ କରନ୍ତୁ ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଏ ଉପାୟର ଫଳପ୍ରାପ୍ତି ହେବ ଆପଣ ସମସ୍ତେ ଜାଣିଛନ୍ତି କେବେ ବି କୌଣସି କର୍ମ ବା କାର୍ଯ୍ୟ ବୃଥା ଯାଇନଥାଏ ତେବେ ଉପାୟ ନିମିତ୍ତ କରିଥିବା କାର୍ଯ୍ୟ କେମିତି ବୃଥା ଯିବ ଏହାର ଫଳ ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହେବ ଯେପରି ମନୁଷ୍ୟ ଖରାପ କର୍ମ କଲେ ତାକୁ ତାର ଫଳପ୍ରାପ୍ତି ହୋଇଥାଏ সেপরি ভাল কর্মর ফল ভল হওয়া সহ উপায় নিমিত যদি আমি কিছু কাজ করুছি তবে তার ফল আমি নিশ্চিন্ত ভাবে প্রাপ হব তে মনুষ্য ভাগের যদি কষ্ট আখ লেখা আছে তাহলে ঘটবে সুনিশ্চিত কিন্তু এসব উপায়ারা তাহা কতকাংশের লাঘব হয়ে থাকে এবং কিছু গ্রহ মান বিশেষ রূপে শুভত্ব প্রদান যোগ ଆପଣଙ୍କୁ ଯାହା ବିଘ୍ନ ଘଟିବାକୁ ଥାଏ ତାହା କିଛି ପରିମାଣରେ କମିଯାଏ କିମ୍ବା ଟଳି ମଧ୍ୟ ଯାଇଥାଏ ଯଦି ଆପଣଙ୍କର ସିଂହରାଶି ହୋଇଥାଏ ଆଉ ଯଦି ଆପଣ ଈଶ୍ୱରଙ୍କୁ ସ୍ୱଚ୍ଚା ହୃଦୟରୁ ଭକ୍ତି କରନ୍ତି ତେବେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖି ଶ୍ରଦ୍ଧା ଆଉ ଭକ୍ତିର ସହିତ ଜଗନ୍ନାଥଙ୍କ ପାଇଁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ଟେ କରିଦେବେ ବନ୍ଧୁଗଣ ଆମେ ହେଉଛୁ ଈଶ୍ୱରବାସୀ ଆମ ପ୍ରାଣରେ ଜଗନ୍ନାଥ ଅଛନ୍ତି ତେବେ ସେ ଈଶ୍ୱରଙ୍କୁ ଗୋଟିଏ ଡକାର ଜୟ ଜଗନ୍ନାଥ যদি আমি কয় বিচেচ ভাৱেৰে সিংহ ৰাশি বিচেচ উপায় ତେବେ ବନ୍ଧୁଗଣ ଉପାୟଗୁଡ଼ିକ ଜାଣିବା ପୂର୍ବରୁ ହେଉଛି କି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ କାହିଁକିନା ଅଧା ଅଧୁରା ଜ୍ଞାନ କେବେ ବି ଫଳପ୍ରଦ ହୋଇନଥାଏ ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିନ୍ତ ଦେଖନ୍ତୁ ତେବେ ପ୍ରଥମ ଉପାୟ ଶୁକ୍ଳପକ୍ଷର କୌଣସି ରବିବାର ଦିନ ଗୋଟେ ତମ୍ବାର ମୁଦି ଆଣନ୍ତୁ ଏହାକୁ ଆପଣ ଆପଣଙ୍କର ଅନାମିକା ଆଙ୍ଗୁଠିରେ ଧାରଣ କରନ୍ତୁ ଏହା କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କର ରାସ୍ୟାଧିପତି ସୂର୍ଯ୍ୟଙ୍କ ଆଶୀର୍ବାଦ ମିଳିବା ସହିତ ଆପଣଙ୍କୁ ଆପଣଙ୍କର ଅଟକିଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ ଏବଂ ଯଦି ଆପଣ ଶୁକ୍ଳପକ୍ଷର କୌଣସି ରବିବାର ଦିନ ଏକ ତମ୍ବାକୁ ଧାରଣ କରୁଛନ୍ତି ତେବେ ଏହା ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭପ୍ରଦ ହୋଇଥାଏ ତମ୍ବା ହେଉଛି ଏକ ଧାତୁ ଯାହା ସୂର୍ଯ୍ୟଙ୍କ ସହିତ ପରିଚିତ ବା ସୂର୍ଯ୍ୟଙ୍କ ଶକ୍ତି ସହ ତାହା ଆକର୍ଷିତ ସୂର୍ଯ୍ୟଙ୍କ କିରଣ ପାଇଁ ତାହା ଲାଭଦାୟକ ହୋଇଥାଏ ସୂର୍ଯ୍ୟଙ୍କର ଅତି ପ୍ରିୟ ଧାତୁ ହୋଇଥାଏ ତମ୍ବା ତେଣୁ ଯଦି ଆପଣ ତମ୍ବା ଧାରଣ କରୁଛନ୍ତି ତେଣୁ ଆପଣଙ୍କ ରାସ୍ୟାଧିପତି ଯେତେବେଳେ ଆପଣଙ୍କୁ ଶୁଭ ଦୃଷ୍ଟି ଦେବେ ତେବେ ଆପଣଙ୍କୁ ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ ଏବେ ଦ୍ୱିତୀୟ ଉପାୟଟି ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦିଅନ୍ତୁ ତମ୍ବାର ପାତ୍ରରେ ଜଳାର୍ଘ୍ୟ ଦିଅନ୍ତୁ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଜଳ ଦେବା ସମୟରେ ଓ କ୍ଲିଙ୍ଗ ସୂର୍ଯ୍ୟାୟ ନମ ଏ ମନ୍ତ୍ରକୁ ସାତ ଥର ଜପ କରନ୍ତୁ ଏହା କରିବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବା ସହିତ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ ଆପଣଙ୍କ ଜୀବନରେ ସବୁ କାର୍ଯ୍ୟରେ ସିଦ୍ଧ ମଧ୍ୟ ହୋଇଥାଏ ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ଯେଉଁ ତମ୍ବାର ପାତ୍ରକୁ ଆପଣ ନେଇଥିବେ ସେଥିରେ ଜଳ ଏବଂ ଲାଲି ରଙ୍ଗର ସିନ୍ଦୁର ଟିକେ ପକାନ୍ତୁ ଏବଂ ଲାଲି ମନ୍ଦାର ଫୁଲ ପକାଇ ଜଳ ଅର୍ପଣ କରନ୍ତୁ ଏହା ଅତ୍ୟନ୍ତ ଶୁଭପ୍ରଦ ଅଟେ এবার তৃতীয় উপায় যদি স্বাস্থ্যগত সমস্যা থাকে তেমন আপনার অন্ধমান খাইব দি উপায়টি দ্বারা আপনার উত্তম স্বাস্থ্যের অধিকারী হয়ে থাকে এবং এসে আপনার সূর্যদেব আশীর্বাদ প্রাপ্তি থাকে কাজের যে বাধাবিঘ্ন আসু থাকে তাহা দূরমধ্যায় তবে নিশ্চিন্ত রূপে যদি আপনার স্বাস্থ্য বারম্বার খারাপ হচ্ছে আউ যেতে চেষ্টা করা সত্ত্বে স্বাস্থ্যের ଅବନତି ଦେଖାଦେଉଛି କୌଣସି ପ୍ରକାରର ଉନ୍ନତି ହେଉନାହିଁ ତେବେ ନିଶ୍ଚିନ୍ତ ଭାବରେ ଅନ୍ଧମାନଙ୍କୁ ଖାଇବାକୁ ଦିଅନ୍ତୁ ଏ ଉପାୟଟି ଆପଣଙ୍କ ପାଇଁ ଅତ୍ୟନ୍ତ କାର୍ଯ୍ୟକାରୀ ଆଉ ଫଳପ୍ରଦ ମଧ୍ୟ ଅଟେ ଏବେ ଚତୁର୍ଥ ଉପାୟ ଯଦି ଚେଷ୍ଟା କଲେ ପରେ ମଧ୍ୟ କାର୍ଯ୍ୟରେ ସଫଳତା ପାଇପାରୁନାହାନ୍ତି ତେବେ ଏ ଉପାୟଟି କରନ୍ତୁ ପ୍ରତ୍ୟେକ ଦିନ ସ୍ନାନ ପରେ ଲାଲ ଚନ୍ଦନ ଆପଣ ଧାରଣ କରନ୍ତୁ ଗଳାରେ ଏହା କରିବା ଦ୍ୱାରା କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ ଏବଂ ଏ ଉପାୟ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ ଶୁକ୍ଳ ପକ୍ଷର ଗୁରୁବାର ଦିନ ଗୋଟେ ସୁନା ମୁଦିକୁ ବିଷି ଆଙ୍ଗୁଠିରେ ଆପଣ ଧାରଣ କରନ୍ତୁ ଆମିଷ ଭକ୍ଷଣ କରନ୍ତୁ ନାହିଁ ମଦ୍ୟପାନ କରନ୍ତୁ ନାହିଁ ଏହା କରିବା ଦ୍ୱାରା ଆପଣଙ୍କୁ ସମାଜରେ ମାନ ସମାନ ନଷ୍ଟ ହୋଇଥାଏ ଏବଂ ଆପଣଙ୍କର ମାନସମ୍ମାନ ହାନି ହେବା ସହିତ ଆପଣଙ୍କ କାର୍ଯ୍ୟରେ ବିଭିନ୍ନ ପ୍ରକାରର ବାଧାବିଘ୍ନ ମଧ୍ୟ ଆସିଥାଏ ଏହା ସହିତ ଯଦି କୌଣସି ସିଂହରାଶିର ବ୍ୟକ୍ତି ଅଛନ୍ତି କର୍ମପ୍ରାପ୍ତି ପାଇଁ ପ୍ରୟାସ କରୁଛନ୍ତି ତେବେ ଏହା ତାଙ୍କ ପାଇଁ ରାମବାଣ ସଦୃଶ ହେବ ଆପଣମାନେ ସମସ୍ତେ ଜାଣିଛନ୍ତି ସିଂହରାଶିର ରାସ୍ୟାଧିପତି ହେଉଛନ୍ତି ସୂର୍ଯ୍ୟ ଯାହାର ସୂର୍ଯ୍ୟଦେବ ଜାତକରେ ଷ୍ଟ୍ରଙ୍ଗ ଥାନ୍ତି ମଜବୁତ ଥାଆନ୍ତି ତାଙ୍କୁ ବିଶେଷ ଭାବରେ ସରକାରୀ ଚାକିରି ବା ସ୍ଥାୟୀ ଚାକିରି ପ୍ରାପ୍ତ ହୋଇଥାଏ ଯଦି ଦୁର୍ବଳ ଥାଏ ତେବେ କର୍ମପ୍ରାପ୍ତିରେ ଅସଫଳତା ହେବା ସହିତ ଡେରିରେ ଫଳ ମିଳିଥାଏ ଆଉ କର୍ମରେ ମଧ୍ୟ ଭଲ ଫଳ ମିଳିନଥାଏ ଏସବୁ କ୍ଷେତ୍ରରେ ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି ବା କର୍ମ ପାଇଁ ପ୍ରୟାସ କରୁଛନ୍ତି ଚେଷ୍ଟା କରିବା ପରେ ବି ଆପଣଙ୍କୁ ଲାଭ ମିଳୁନାହିଁ ତେବେ ଆପଣ ପ୍ରତ୍ୟେକ ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ ସ୍ନାନ ସାରନ୍ତୁ ଏହା ସହିତ ପବିତ୍ର ବସ୍ତ୍ର ଧାରଣ କରନ୍ତୁ ତମ୍ବା କଲରର ବସ୍ତ୍ରକୁ ଆପଣ ଧାରଣ କରନ୍ତୁ ଏବଂ ଗୋଟେ ଦୀପଟିଏ ନିଅନ୍ତୁ ଏହା ସହିତ ବ୍ରହ୍ମ ମୁହୂର୍ତ୍ତ ରାତି ତିନିରୁ ସକାଳ ପାଞ୍ଚଟା ଭିତରେ ଏବଂ ଆପଣ ଏକ ଖୋଲା ଜାଗାକୁ ଯାଇ ଛାତ ଉପରକୁ ଯାଆନ୍ତୁ ବା ଘରର କୌଣସି ଜାଗାକୁ ଯାଆନ୍ତୁ ସେ ଜାଗାକୁ ଗଙ୍ଗା ଜଳରେ ପବିତ୍ର କରିଦିଅନ୍ତୁ ନାଲି ରଙ୍ଗର ଆସନ ସେଠାରେ ପକାନ୍ତୁ ସେଠି ଆପଣ ବସନ୍ତୁ କିଛି ଫୁଲ ନିଅନ୍ତୁ ଏବଂ ସେ ଦୀପଟିକୁ ଜାଳନ୍ତୁ ପ୍ରଭୁ ସୂର୍ଯ୍ୟଦେବଙ୍କୁ ସ୍ମରଣ କରି ଗାୟତ୍ରୀ ମନ୍ତ୍ର ଆପଣ ଜପ କରିବେ ସମସ୍ତେ ଆପଣ ଗାୟତ୍ରୀ ମନ୍ତ୍ର ଜାଣିଥିବେ ଓମ୍ ଭୂର୍ଭୁବେଶ୍ୱ ମନ୍ତ୍ରଟି ଆପଣ ଏ ମନ୍ତ୍ରଟିକୁ ଶହେ ଆଠ ଥର ଜପ କରନ୍ତୁ ଦୁନିଆରେ ଯେକୌଣସି ମନ୍ତ୍ର ବି ଥାଏ ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର ଯଦି ଆପଣ ଏହା କରିପାରନ୍ତି ତେବେ ଏପରି ଏକୋଇଶଟି ରବିବାର କରିବା ପରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବେନିଫିଟ୍ ଦେଖିବାକୁ ମିଳିବ ଏଥିରେ କୌଣସି ସନ୍ଦେହ ନାହିଁ কি আপোনালোকৰ কাৰ্য বা কৰ্মপ্ৰাপ্তি হে নাই কৰ্মক্ষেত্ৰৰে বা কাৰ্যেত্ৰেৰে যা বিধাবিঘ্ন আছোঁ তাহ আপোনাৰ দূৰ হ'ব এই কাৰ্যকু আপোনাৰ নিহতি কৰোঁ ভিডিঅ'টি কেমি লাগিলে আমাক কমেণ্ট কৰি জনাু চেনেল নচ্ছিলে চেনেলটো ছবসক্ৰাইব কৰোঁ ধন্যবাদ